ଆମ ଭାରତୀୟ ରେଳବାଇ ସବୁବେଳେ ଯାତ୍ରୀମାନଙ୍କର ସୁବିଧା ପାଇଁ କାର୍ଯ୍ୟ କରିଥାନ୍ତି। କିଭଳି ଯାତ୍ରୀମାନଙ୍କୁ କୌଣସି ଅସୁବିଧା ଭୋଗ କରିବାକୁ ନ ପଡ଼େ ସେଥିପ୍ରତି ଦୃଷ୍ଟି ଦେଇଥାନ୍ତି। ଆଉ ଏସବୁକୁ ଧ୍ୟାନରେ ରଖି ସବୁବେଳେ ନୂଆ ନୂଆ ନିୟମ ପ୍ରଣୟନ କରିଥାନ୍ତି ଭାରତୀୟ ରେଳବାଇ। ସେଥିମଧ୍ୟରୁ ଏବେ ଏକ ନୂଆ ନିୟମ ଲାଗୁ କରିଛି ୱେଷ୍ଟର୍ଣ୍ଣ ରେଲୱେ। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି ତେବେ ଏହି ନିୟମ ବିଷୟରେ ଆପଣମାନେ ଜାଣିବା ନିହାତି ଜରୁରୀ। ଅନେକ ସମୟରେ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଜିନିଷପତ୍ର ହଜିଯାଉଥିବାର ଅଭିଯୋଗ ଆସେ। ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭୁଲରେ ଟ୍ରେନ୍ ମଧ୍ୟରେ ରହିଯାଏ, ତେବେ ବର୍ତ୍ତମାନ ଯାତ୍ରା କରୁଥିବା ସମୟରେ ଆପଣଙ୍କ ଜିନିଷପତ୍ରର ସୁରକ୍ଷା ନେଇ ଚିନ୍ତା କରିବା ଆଉ ଆବଶ୍ୟକତା ନାହିଁ। କାରଣ ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ଆର୍ପିଏଫ୍ ସହଭାଗିତାରେ ଆରମ୍ଭ ହୋଇଛି ମିଶନ ଅମାନତ। ଏହି ଯୋଜନାର ଶୁଭାରମ୍ଭ ଫଳରେ ଏଣିକି ଯାତ୍ରୀମାନେ ନିଜର ହଜିଯାଇଥିବା ଜିନିଷପତ୍ରକୁ ଅତି ସହଜରେ ଟ୍ରାକ୍ କରିପାରିବେ। ଅର୍ଥାତ୍ ଯାତ୍ରୀମାନେ ଯାତ୍ରା କରିବା ସମୟରେ ସେମାନଙ୍କର ସୁରକ୍ଷା ସହିତ ସିକ୍ୟୁରିଟି ମଧ୍ୟ ଆହୁରି ଅଧିକ କଡ଼ାକଡ଼ି କରାଯିବ। ପଶ୍ଚିମାଞ୍ଚଳ ରେଳ ବିଭାଗ ପକ୍ଷରୁ ଏ ବିଷୟରେ ଟ୍ୱିଟ୍ କରି କୁହାଯାଇଛି। ତେବେ ଏହି ଟ୍ୱିଟ୍ରେ ଉଲ୍ଲେଖ ରହିଛି ଯେ ଯାତ୍ରୀମାନଙ୍କୁ ଏଣିକି ହଜିଯାଇଥିବା ଜିନିଷ ଫେରିପାଇବା ପାଇଁ ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଏକ ସ୍ୱତନ୍ତ୍ର ମିଶନ ଆରମ୍ଭ ହୋଇଛି, ଯାହାର ନାଁ ରଖାଯାଇଛି ମିଶନ ଅମାନତ। ଏହାଦ୍ୱାରା ହଜିଯାଇଥିବା ଜିନିଷପତ୍ର, ଫଟୋ ଏବଂ କୌଣସି ବି ଡକ୍ୟୁମେଣ୍ଟ ପଶ୍ଚିମାଞ୍ଚଳ ରେଲୱେ ୱେବସାଇଟ୍ରେ ଉପଲବ୍ଧ ହୋଇପାରିବ, ଯାହାଫଳରେ ଯାତ୍ରୀମାନେ ଆର୍ପିଏଫ୍ ୱେବସାଇଟ୍ www.indianrailways.gov.in କୁ ଯାଇ ହଜିଯାଇଥିବା ଜିନିଷପତ୍ର ବାବଦରେ ସୂଚନା ପାଇପାରିବେ। ୱେଷ୍ଟର୍ଣ୍ଣ ରେଲୱେର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି 2021 ମସିହାରେ ପଶ୍ଚିମାଞ୍ଚଳ ରେଲୱେ ଜୋନ୍ର ରେଳ ସୁରକ୍ଷା ବଳ ଦ୍ୱାରା ମୋଟ 1317 ଜଣ ଯାତ୍ରୀଙ୍କର ପ୍ରାୟ 2.58 କୋଟି ଟଙ୍କା ମୂଲ୍ୟର ଜିନିଷପତ୍ର ଜବତ ହୋଇଥିଲା। ପରେ ସେଗୁଡ଼ିକୁ ଯାଞ୍ଚ କରି ଅସଲି ମାଲିକଙ୍କୁ ଫେରସ୍ତ କରାଯାଇଛି। ଯାତ୍ରୀଙ୍କ ପାଇଁ ଆରମ୍ଭ କରାଯାଇଥିବା ଏହି ସେବା ପାଇଁ ରେଳ ବିଭାଗ 24 ଘଣ୍ଟା କାମ କରୁଛି। ତେଣୁକରି ଏହିଭଳି ନିୟମ ଲାଗୁ ହେଲେ ଅନ୍ୟାନ୍ୟ ଯାତ୍ରୀମାନେ ମଧ୍ୟ ଖୁବ୍ ଲାଭ ପାଇପାରିବେ।